ଏତେ ଲାଜ ଭଲ ନୁହେଁ କହିଦିଅ ଖଲି ହଁ ଭଲ ପାଏ ବୋଲି। ଏତେ ଦୂର ଭଲ ନୁହେଁ ପାଖେ ଆସ ଚାଲି ଏତେ ହୁଅନି ଭଲି ବାଲି। ଜାଣି ଜାଣି ତମେ ଅଜଣା ହଉଛ, ଜାଣି ଜାଣି ତମେ ଅଜଣା ହଉଛ, ଭଲ ପାଅ ଯଦି କାହିଁକି ଡରୁଛ ହାୟ ମୋ ନଖରା ବାଲି। ଏତେ ଲାଜ ଭଲ ନୁହେଁ କହିଦିଅ ଖଲି ହଁ ଭଲ ପାଏ ବୋଲି। ପଚାରିଲେ ଯେତେ ଚୁପ୍ ରହୁଛ, ହସି ଦେଇ ତମେ ଚାଲି ଯାଉଛ। ପଚାରିଲେ ଯେତେ ଚୁପ୍ ରହୁଛ, ହସି ଦେଇ ତମେ ଚାଲି ଯାଉଛ। ହଉନି ଆଉ ସମ୍ଭାଳି ଥରେ ହଁ କହି ଦେଲ ହସି, ସାଉଁଟି ଆଣିବୁ ଦୁନିଆର ଖୁସି। ତୁମ ପାଦେ ଦେବି ଢାଳି ହଁ ତୁମ ପାଦେ ଦେବି ଢାଳି। ଏତେ ଲାଜ ଭଲ ନୁହେଁ କହିଦିଅ ଖଲି ହଁ ଭଲ ପାଏ ବୋଲି। ପ୍ରଥମ ଦେଖାରେ ପ୍ରେମରେ ପକେଇ ଭୋଗ ଶୋଷ ନିଦ ଦେଇଛ ଉଡ଼େଇ। ପ୍ରଥମ ଦେଖାରେ ପ୍ରେମରେ ପକେଇ ଭୋଗ ଶୋଷ ନିଦ ଦେଇଛ ଉଡ଼େଇ। ଜାଳିଛ ପ୍ରେମର ନିଆଁ ନିଜେ ନିଜେ ଆଉ କେତେ ମୁଁ ଜଳିବି। ଏକା ଏକା ବାଟ କେତେ ମୁଁ ଚାଲିବି, ପ୍ରିୟା ମୋ ପାଖେ ଚାଲିଆ ପ୍ରିୟା ମୋ ପାଖେ ଚାଲିଆ। ଫୁଲଟିଏ ନୂଆ ଫୁଟିଛୁ ଲୋ ପ୍ରିୟା, ରଙ୍ଗ ତୋର ନାଲି ନାଲି। ଫୁଲଟିଏ ନୂଆ ଫୁଟିଛୁ ଲୋ ପ୍ରିୟା, ରଙ୍ଗ ତୋର ନାଲି ନାଲି। ମୁଁ ଭମର ନୂଆ ସାଜିଛୁ ଲୋ ପ୍ରିୟା, ମୁଁ ଭମର ନୂଆ ସାଜିଛି ଲୋ ପ୍ରିୟା। ଯେବେଠୁ ତୋତେ ଦେଖିଲି ହଁ ତୋ ପ୍ରେମରେ ପଡ଼ିଗଲି। ଏତେ ଲାଜ ଭଲ ନୁହେଁ କହିଦିଅ ଖଲି ହଁ ଭଲ ପାଏ ବୋଲି ହଁ ଭଲ ପାଏ ବୋଲି।